এটা କିଏ ଆଣିଛି ଫୁଲଟା କିଏ ଆଣିଛି ତୋ ପାଇଁ? କ'ଣ ଜଳୁଛି ଜଳୁଛି? ତୁ ଷ୍ଟାଚୁ ହେଇଯାଇଛୁ, ଷ୍ଟାଚୁ ବୁଲୁ। କ'ଣ ହେଇଛି? କିଏ ଆଣିଛି ଏଟା ଭାଇ? କ'ଣ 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 ଭାଙ୍ଗିଦେଲୁ? ସରିଗଲା, ଭାଙ୍ଗିଦେଲୁ ନା? ଆଉ ଜଳୁନି ନା? ଭାଙ୍ଗିଦେଲୁ ନା? ଫଟେଇଦେଲୁ ନା? ନା ନା ସିଆଡ଼େ ଯାନା, ସିଆଡ଼େ ଯାନା, ପଡ଼ିବ, ପଳିଆ ପଳିଆ ପଡ଼ିବ। ହଁ ଜଳିଗଲା। ର ଦେଖିବା କ'ଣ ହେଲା, ଦେଖିବା ଜଳୁଛି କି ନାହିଁ, ଆଉ ଜଳୁଛି କି ନାହିଁ ଦେଖିବା। ର ହେଇ ଜଳିଲା, ଦେଖେ ଜଳିଲା ଜଳିଲା। ଫେର ଆଇଲୁ ମୋବାଇଲ ଟାଣିବାକୁ। ହେଇ ଦେଖେ, ହେଇ ପା ଜଳିଲା, ଦେଖୁନୁ। ହଁ ହଁ କି ଖୁସି, କି ଖୁସି। ହଁ ବାଡ଼େଇକି ଫୋନ୍ ଭାଙ୍ଗିଦେ।